Welcome to Odia Kitchen। ଚାଲନ୍ତୁ, ଆଜି ବନାଇବା କଲରାର ଏକ ନୂଆ ଚଟପଟା ରେସିପି। ପ୍ରଥମେ କଲରାକୁ ଭଲ ଭାବେ ଧୋଇ ତା'ର ଉପର ଅଂଶ ଗୁଡ଼ିକୁ ବାହାର କରି ନେବା। ଦେଖନ୍ତୁ, ଏଇଭଳି ଭାବେ ବାହାର କରିନେବେ। ମୁଁ ସବୁ କଲରାରୁ ବାହାର କରିନେଇଛି। ପିଆଜକୁ ଛୋଟ ଖଣ୍ଡ କରି କାଟି ନେବେ, ଆଳୁକୁ ଗ୍ରେଟର୍ କରିନେବେ, ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବେ ଆଉ କଞ୍ଚା ଲଙ୍କା ଗୁଡ଼ିକୁ ଛୋଟ ଖଣ୍ଡ କରି କାଟି ନେବେ। ଦେଖନ୍ତୁ, କଲରା ଗୁଡ଼ିକୁ ଏଇଭଳି ଭାବେ ଫାଳ କରି ତା'ର ମଞ୍ଜି ଗୁଡ଼ିକୁ ବାହାର କରିନେବେ। ସବୁ କଲରାରୁ ଏହିପରି ଭାବେ ମୁଁ ବାହାର କରିକି ରଖିନି। କଲରାର ଉପର ଅଂଶ ଗୁଡ଼ିକ ଫୋପାଡ଼ିବେ ନାହିଁ, ସେଗୁଡ଼ିକ ମଧ୍ୟ ଷ୍ଟଫିଂରେ ବ୍ୟବହାର ହୋଇପାରିବ। ଏବେ କଢ଼େଇରେ ପାଣି ଗରମ କରି ସେଥିରେ କଲରାକୁ ଗୋଟେ ମିନିଟ୍ ଯାଏଁ ଫୁଟାଇବା। କଲରାଟି ବେଶୀ ସିଝାଇବା ନାହିଁ। ଏବେ ଗୋଟେ ମିନିଟ୍ ପରେ କଲରାଟିକୁ ବାହାର କରି ନେବା। କଢ଼େଇରେ ଏବେ ତେଲ ଗରମ କରି କଟା କଞ୍ଚା ଲଙ୍କା, କଟା ପିଆଜ ପକାଇ ଗୋଟେ ମିନିଟ୍ ଯାଏଁ ଭାଜିବା। ପିଆଜଟି ଅଳ୍ପ ବ୍ରାଉନ୍ ହୋଇ ଆସିଲା ପରେ ଗ୍ରେଟର୍ ହୋଇ ରହିଥିବା କଞ୍ଚା ଆଳୁକୁ ପକାଇ ଭାଜିବା। ଆଳୁଟି ଗୋଟେ ମିନିଟ୍ ଭାଜି ହୋଇଗଲା ପରେ ହୋଇ ରହିଥିବା କଲରାର ଉପରି ଅଂଶ ଗୁଡ଼ିକୁ ପକାଇ ତାକୁ ଗୋଟେ ମିନିଟ୍ ଯାଏଁ ଭାଜିବେ। ସେଥିରେ ଅଳ୍ପ ଲୁଣ ଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିବେ। ଏବେ ହଳଦୀ ପକାଇ ତାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଏଗୁଡ଼ିକ ସବୁ ସିଝି ହୋଇ ଆସିଲାଣି। ଏବେ ଆମେ ସେଥିରେ କଟା ହୋଇ ରହିଥିବା ଟମାଟୋକୁ ପକାଇବା। ଟମାଟୋକୁ ସିଝିବା ପାଇଁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିଦେବା। ଅଳ୍ପ ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିବେ, ନହେଲେ କଢ଼େଇରେ ଲାଗିଯିବ ସେ। ଏବେ ଆମେ ଗୋଟେ ଚାମଚ ବେସନ ଦେଇ ଷ୍ଟଫିଂଟିକୁ ଭଲ ଭାବେ ତାକୁ ମିକ୍ସ କରି ନେବା। ଦେଖନ୍ତୁ, ବହୁତ ହି କଲରଫୁଲ୍ ଆଉ ବହୁତ ହି ବଢ଼ିଆ ଷ୍ଟଫିଂଟି ବନା ହେଇଛି। ଦେଖନ୍ତୁ, ଏବେ ଆମର ଷ୍ଟଫିଂଟି ପୁରା ରେଡ଼ି ହୋଇଯାଇଛି। ସିଝା ହୋଇ ରହିଥିବା କଲରା ଭିତରେ ଷ୍ଟଫିଂ ଗୁଡ଼ିକ ପୁରାପୁରି ଭଲ ଭାବେ ପୂରାଇବେ, କାରଣ କଲରା ଭିତରେ ପୁରାପୁରି ଫାଙ୍କା ଥିବ। ଷ୍ଟଫିଂ ଭଲ ଭାବେ ଦେଲେ ସେଗୁଡ଼ିକ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏବେ ତାୱା ଗରମ କରି କିମ୍ବା ଗୋଟେ ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇ କଲରା ଗୁଡ଼ିକୁ ସେଥିରେ ଭାଜିବା ପାଇଁ ଥୋଇଦେବେ ଓ ତା ଉପରେ ଅଳ୍ପ ଟିକେ ଲୁଣ ଦେବେ, କାହିଁକି ନା କଲରାଟି ଆମର ଉପର ଅଂଶ ଲୁଣ ଲାଗିନଥିବ, ଭିତରେ ଷ୍ଟଫିଂରେ ଲୁଣ ଥିବ, ଉପର ଅଂଶ ଅଲଣା ଲାଗିବ। ସେଥିପାଇଁ ଉପରେ ଅଳ୍ପ ଅଳ୍ପ ଲୁଣ ଛିଞ୍ଚି ଦେଲେ କଲରାର ଉପରି ଭାଗ, ଭିତରି ଭାଗ ମଧ୍ୟ ସବୁ ଭଲ ଲାଗିବ। ଏହାକୁ ଆପଣ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଇପାରିବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।